ଯେମିତି ବର୍ଷା ସରିଗଲା ପରେ ଛତା ବୋଝ ପରି ଲାଗେ, ଶୀତ ସରିଗଲା ପରେ କମଳ ଅବାଗିଆ ଲାଗେ, ଶିକ୍ଷା ସରିଗଲା ପରେ ଶିକ୍ଷକ ଛୋଟ ପରି ଲାଗନ୍ତି, ବଡ଼ ହେଇଗଲା ପରେ ବାପା ମା ଅଡ଼ୁଆ ଅଡ଼ୁଆ ଲାଗନ୍ତି, ସ୍ୱାର୍ଥ ସରିଗଲା ପରେ ସମ୍ପର୍କ ଅଲଗା ଅଲଗା ଲାଗେ। ବୋଧେ କେବେ ବର୍ଷା ଆଉ ଫେରିବନି, ବୋଧେ କେବେ ଆଉ ଶୀତ ଆସିବନି, ବୋଧେ କେବେ ଶିକ୍ଷକ ଦରକାର ପଡ଼ିବେନି, ବୋଧେ କେବେ ସମ୍ପର୍କ ଲୋଡ଼ା ପଡ଼ିବେନି, ବୋଧେ ଝିଅ କି ପୁଅ ସେମାନଙ୍କର ହବନି, ଆଉ ଶେଷରେ ବୋଧେ ବୃଦ୍ଧ ବୟସ କେବେ ଆସିବନି। शायद यही बोधे जीवन। मो वीडियो भल लगुले लाइक करंतु, शेयर करंतु, सब्सक्राइब करंतु। आपण मानक सपोर्ट आ भल पाइबा मते आगो को बढ़िबारे प्रोत्साहन करियो। जय जगन्नाथ।